ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ଆନ୍ସର ହେଉଛି ଚମ୍ପାରନ ଆନ୍ଦୋଳନ। ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଆନ୍ସର ହେଉଛି ରବୀନ୍ଦ୍ରନାଥ ଟାଗୋର। ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଆନ୍ସର ହେଉଛି ଗାନ୍ଧିଜୀ। ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକାରେ କେଉଁ କାରାଗାରରେ ବନ୍ଦୀ କରି ରଖାଯାଇଥିଲା? ଆନ୍ସର ହେଉଛି ଜୋହାନ୍ସବର୍ଗ। ଜାଲିଆନବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ? ଆନ୍ସର ହେଉଛି କାଇଜର ଇ ହିନ୍ଦୀ। 1906 ସେପ୍ଟେମ୍ବର 11ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଏମ୍ପାୟାର ଥିଏଟରରେ କିଏ ଇଂରେଜୀମାନଙ୍କ କଳା ଆଇନକୁ ଦୃଢ଼ ବିରୋଧୀ କରିଥିଲେ? ଆନ୍ସର ହେଉଛି ଗାନ୍ଧିଜୀ। ଖେଡ଼ା ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କର କିଏ ମୁଖ୍ୟ ସହଯୋଗୀ ଥିଲେ? ଆନ୍ସର ହେଉଛି ଚନ୍ଦୁଲାଲ ଯାଜ୍ଞିକ। ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ ପାଇଁ ରାଜକୁମାର ଶୁକ୍ଳା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଆନ୍ସର ହେଉଛି ମୋତିହାର। ଇଂରେଜୀମାନେ କାହାକୁ କାଇଜର ଇ ହିନ୍ଦୀ ଉପାଧି ପ୍ରଦାନ କରିଥିଲେ? ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେଉଁମାନେ ରାଓଲାତ ଆଇନ ବିରୋଧ କରିଥିଲେ? ଆନ୍ସର ହେଉଛି ବ୍ୟବସ୍ଥାପକ ସଭାର ଭାରତୀୟ ସଭ୍ୟଗଣ। ଓକିଲାତି କରିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? ଆନ୍ସର ହେଉଛି ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକାରେ କେଉଁମାନେ ନିର୍ବାଚନ କର ଦେବାକୁ ପଡୁଥିଲା? ଆନ୍ସର ହେଉଛି ଭାରତୀୟମାନେ। କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କ ଅନୁଗାମୀ ହୋଇଥିଲେ? ଆନ୍ସର ହେଉଛି ଖେଡ଼ା ଆନ୍ଦୋଳନ। 1919 ଏପ୍ରିଲ 10 ତାରିଖରେ କାହାର ଗିରଫ ପରେ ଅମୃତସରରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆନ୍ସରରେ ଡକ୍ଟର ସୈଫୁଦ୍ଦିନ କିଚଲୁ। ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ ହୋଇଛି? ଆନ୍ସର ହେଉଛି ସାବରମତୀ ନଦୀ। ତିନି କାଠିଆ ବ୍ୟବସ୍ଥା କେଉଁଠାରେ ପ୍ରଚଳିତ ଥିଲା? ଆନ୍ସର ହେଉଛି ଚମ୍ପାରନ। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଠି ଥିଲା? ଚମ୍ପାରନ ଆନ୍ଦୋଳନ। ଜେନେରାଲ ଡାୟର ନିମ୍ନଲିଖିତ ମଧ୍ୟରୁ କେଉଁ ପଦବୀରେ ଥିଲେ? ଆନ୍ସର ହେଉଛି ଅମୃତସରର ସାମରିକ ମୁଖ୍ୟ। ଡକ୍ଟର ସତ୍ୟପାଲ କେଉଁ ସ୍ଥାନର ନେତା ଥିଲେ? ଆନ୍ସର ହେଉଛି ଅମୃତସର। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଦେଶବାସୀଙ୍କୁ କିଏ ଡାକରା ଦେଇଥିଲେ? ଆନ୍ସର ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା ନା 1918 ମସିହାରେ। ଜାଲିଆନବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଆନ୍ସର ହେଉଛି ପଞ୍ଜାବ। କେଉଁ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ନାମକ ଅସ୍ତ୍ର ଦକ୍ଷିଣ ଆଫ୍ରିକାରେ ପ୍ରୟୋଗ କରିଥିଲେ? ନା 1906 ମସିହାରେ। ନିମ୍ନଲିଖିତ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? ଆନ୍ସର ହେଉଛି ମହାଦେବ ଦେଶାଇ। ଭାରତୀୟ ରାଜନୀତି ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂତନ ଅଧ୍ୟାୟ କିଏ ସୃଷ୍ଟି କରିଥିଲେ? ମହାତ୍ମା ଗାନ୍ଧୀ। ଗାନ୍ଧିଜୀ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର ହେଉଛି ଗୁଜୁରାଟର ପୋରବନ୍ଦର। ଗାନ୍ଧିଜୀ କେଉଁ ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଆନ୍ସର ହେଉଛି 1882 ମସିହାରେ। ମହାତ୍ମା ଗାନ୍ଧୀ କେବେ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ? ଆନ୍ସର ହେଉଛି 1888 ମସିହା ଅକ୍ଟୋବର ମାସରେ। ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଗାନ୍ଧିଜୀ ବାରିଷ୍ଟର ଭାବରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ବମ୍ବେରେ। ରାଓଲାତ ଆଇନ ବିରୋଧରେ ପ୍ରତିବାଦ ସ୍ୱରୂପ ଦିଲ୍ଲୀରେ କେବେ ହରତାଳ ପାଳିତ ହୋଇଥିଲା? ନା 1919 ମାର୍ଚ୍ଚ 30 ତାରିଖରେ। ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ? 1894 ମସିହାରେ। କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଆନ୍ସର ହେଉଛି 1916 ମସିହାରେ। ଦକ୍ଷିଣ ଆଫ୍ରିକାରେ ଇଂରେଜୀମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରିଥିଲେ? ଆନ୍ସର ହେଉଛି ଭାରତୀୟମାନଙ୍କୁ। ଜୋହାନ୍ସବର୍ଗ ସହରଟି କେଉଁ ଦେଶରେ ଅବସ୍ଥିତ? ଆନ୍ସର ହେଉଛି ଦକ୍ଷିଣ ଆଫ୍ରିକାରେ।